ଯେ ସେ ଲୋକମାନେ କହନ୍ତି ଯେ ସେ ସବୁଦିନ ଆମେ ତତେ ମଣ୍ଡା ଦେବା ତୁ ଆମକୁ ଖାଆନା। ସେ ସବୁଦିନ ଗାଁର ସମସ୍ତଙ୍କର ଗୋଟେ ପାଳି ଥାଏ, ସମସ୍ତେ ତା ପାଖକୁ ନେଇଯାଆନ୍ତି। ଗୋଟିଏ ରାମ ବୋଲି ଗୋଟେ ଛୁଆ ଥିଲା। ରାମ ବୋଲି ଛୁଆଟିଏ ସେ ରାମ କହିଲା ଯେ ତମେ କ'ଣ କେଉଁଠିକି ମଣ୍ଡା ନେଉଛ ଏତେ ଗୁଡ଼ିଏ ମଣ୍ଡା। ସେ କହିଲା ଯେ ଏ ମଣ୍ଡା ଗୁଡ଼ିକୁ ମୁଁ ନେଉଅଛି ଗୋଟିଏ ମଣ୍ଡାଖିଆ ଅସୁର ପାଖକୁ, କାରଣ ସେ ଆମକୁ ଖାଇଦେବ, ନହେଲେ ଆମେ ତାଙ୍କୁ ନ ଆମ ଗାଁର ସମସ୍ତଙ୍କର ଗୋଟେ ପାଳି ଅଛି। ଆମ ଗାଁର ସେଥିପାଇଁ ଆମେ କାଲି ବି ନେବୁ ସେ ମଣ୍ଡା। ସେ ରାମ କହିଲା ଯେ ଆମେ ହେଉଛୁ ମୁଁ କାଲି ଆସିବି, ମୁଁ ତମ ସାଙ୍ଗରେ ଯିବି ସେ ମଣ୍ଡାଖିଆ ଅସୁର ପାଖରେ। ତାପରେ ସେ ରାମ ପୁଣି ଆଉ ଥରେ ଆସିଲା। ରାମ ଆସି ସେ ତାକୁ ତାଙ୍କ ସାଙ୍ଗରେ ଦେଲା। ସେ ସବୁଦିନ ଗୋଟେ ଗୋଟେ ସେ ଆସି ତାଙ୍କ ସବୁ ଖାଇ ଗଲା ମଣ୍ଡା। ସେ ଯିଏ ନେଉଥିଲା ସେ ଡରି ଯାଇଥିଲା ଯେ ସେ ମଣ୍ଡାଖିଆ ଅସୁର ନେଇଯିବ ତାକୁ କୁଆଡ଼େ ଖାଇଦେବ। ତାପରେ ସେ ସେଠିକି ଯାଇକି ସେ ମଣ୍ଡାଖିଆ ଅସୁର ପାଖରେ ମଣ୍ଡାଖିଆ ଅସୁର ବହୁତ ଭୋକ ଲାଗୁଥିଲା। ସେ ରାଗି ଯାଇ ସେ ଲୋକଟିକୁ ଖାଇବାକୁ ନିଷ୍ପତ୍ତି ନେଲା। ସେ ରାମ ତାକୁ ମାରିବାକୁ ବି ନିଷ୍ପତ୍ତି ନେଇଥିଲା। ତେଣୁ ସେ ଲଢ଼େଇ ଲାଗିବା ଭିତରେ ସେ ରାମ ତା ଉପରେ ଗୋଟେ ପଥର ପକାଇ ଦେଇଥିଲା। ସେ ପଥରଟି ତାପରେ ପଡ଼ିଯିବା ତେଣୁ ସେ ମରିଗଲା ହେଲା।